କରୁଛନ୍ତି। ଦୀର୍ଘ ଦିନର ଦାବି ପୂରଣ ହୋଇପାରୁନଥିବାରୁ ନିରୁପାୟ ହୋଇ ଗ୍ରାମର ମହିଳାମାନେ ଏକାଠି ହୋଇ ରାସ୍ତା ଉପରେ ଧାନ ଗଛ ଲଗାଇଛନ୍ତି। ତୁମେ ସେ ରାସ୍ତାରେ ଧାନ ଗଛ କ'ଣ, ଶାଳ ଗଛ କ'ଣ, ଯାହା ଲଗାଉଛ ଲଗୁଅ, ଫିର୍ ବି ସେ ରାସ୍ତା ହବ ନାହିଁ। କାହିଁକି ନା ତମେ ପା ଇଲେକ୍ସନ୍ ଟାଇମ୍ରେ 500 ହଜାର ଟଙ୍କା ମଦ ପିଇକି ମୁଣ୍ଡ ବିକିଛ। ସେ ପଇସା କେମିତି ସିଏ ଉଠେଇ ନାହାନ୍ତି ପୁରା। ସେ ପଇସା ଉଠେଇ ସାରିଲା ପରେ ତାପରେ ଯାଇକି ସେମାନେ ରାସ୍ତା କାମ କରିବେ। ତମର ଭୁଲ, ସେ ନେତା କୁଜି ନେତାଙ୍କର ଭୁଲ ନୁହେଁ। କାରଣ ତମେମାନେ ମୁଣ୍ଡ ବିକିଥିବାରୁ ସେଥିପାଇଁ ତମେମାନେ ମରେଇ ହଉଛ। ତୁମେମାନେ ଜାଣିଛ ତମ ନେତା ଆଉ କୁଜି ନେତାମାନଙ୍କୁ, ଫିର୍ ବି କୋଉଥିପାଇଁ ତାକୁ ଭୋଟ ଦଉଛ? ଦଳ ଚେଞ୍ଜ କର, ମଣିଷ ଦେଖିକି ଭୋଟ ଦିଅ। ଆଉ ତମେ ତ 500 ହଜାରେ ମଦ ପିଇକି ଭୋଟ ଦେଲ, ଆଉ ତମେମାନେ ମରେଇ ହବ ନାହିଁ ତ ଆଉ କିଏ ମରେଇ ହବ? अरे, कहना क्या चाहते हो? ସବୁ ସମସ୍ୟାର ସମାଧାନ ଅଛି, ଆଉ ତମେମାନେ ସମସ୍ୟାକୁ ନେଇକି ଗାଣ୍ଡିର ବସେଇ ଦଉଛ। अरे बाप रे, ये तो धोती खोल रहा है। ଏଇଭଳି କିଛି ଗାଁରେ ସେମାନେ ଭାବିଥାନ୍ତି ଯାହାକି ଆମେ କୌଣସି ଭଲ ଲୋକକୁ ଭୋଟ ଦେଇଥିଲେ ଆଜି ଏଭଳି ଆମେ ଅସୁବିଧାରେ ପଡ଼ିନଥାନ୍ତୁ। ତୁମେ ସିନା ଭାବୁଛ ରାସ୍ତା ଖରାପ ହେଇଛି ବୋଲିକି ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛେ, ତମରି ଗାଁରେ ଏଭଳି ବି କିଛି ଲୋକ ଅଛନ୍ତି, ସେ ରାସ୍ତା ପଇସାରେ ବି ମାରି ଛାଟିକି କିଏ କୋଠାବାରି କରିସାରିବନି ତ କିଏ ଆଉ କିଛି କରିସାରିବନି। ତମେ ନିଜେ ଦେଖ, ମୁଁ ଯଦି ଭୁଲ କହୁଥିବି। You are right, bro. ସେ ଗାଁରେ ଯେଉଁ ନେତା କୁଜି ନେତାମାନେ ଅଛନ୍ତି, ମୁଁ ତ ସେମାନଙ୍କୁ କହୁଛି, ତମ ଆଖିରେ କ'ଣ ବାପ ବାଣ୍ଡକୁଟ ବାଜିଛି? ତମକୁ ଦେଖାଯାଉନି? ସେ ରାସ୍ତାରେ ପକେଇ ତାକୁ ଗୋଡ଼ୁଅ, ଆଉ ସେ ଶ୍ୱଶୁର ପୁଅକୁ ତାଙ୍କ ଗାଣ୍ଡିର 2 ଘଣ୍ଟା ବି ମାର। ଶଳା ଶେଷର ରାସ୍ତା ପଇସା ବି ଗାଣ୍ଡି ମାରିକି ଖାଇଲେ। ଖାଲି ଏ ଗାଁର ନୁହେଁ, ବହୁତ ଗାଁରେ ବି ଗାଣ୍ଡି ମାରିକି ଖାଉଛନ୍ତି କିଛି ନେତା ଆଉ କୁଜି ନେତାମାନେ। ଶେଷରେ ବିଚରା କଣ୍ଟ୍ରାକ୍ଟର ନାଁରେ ଦୋଷ ଯାଉଛି। क्या बात है सर, क्या बात है सर, क्या बात, ये बात है। ହେଲେ କ'ଣ କରିବ? ତାକୁ ବି ପଇସା ଦରକାର, ଆକୁ ବି ପଇସା ଦରକାର। ତାଙ୍କ ତାଙ୍କ ଭିତରେ ଭାଗ ମାପ କରୁଛନ୍ତି। ଆଉ ଯଦି ମୋ କଥା କାହାକୁ କଷ୍ଟ ଦେଇଥାଏ, କ୍ଷମା କରିଦେବ। ମୁଁ କୌଣସି ପାର୍ଟି ପଲିଟିକ୍ସର ନୁହେଁ। ମୋ ଆଖି ଆଗରେ କିଏ ଯଦି ଅସୁବିଧାରେ ପଡ଼େ ନା, ମୁଁ ସହିପାରେ ନାହିଁ। ସେଥିପାଇଁ ମୁଁ ଭିଡ଼ିଓ ଆକାରରେ ତାକୁ ଭଲସେ ପେଲେ। ଆଉ ଯେଉଁମାନେ ଖରାପ ଭାବୁଛ ନା, ମୋର କିଛି ଛୋଡ଼ିଯିବନି। ଆଉ ଏ ଭିଡ଼ିଓଟିକୁ ଯେତେ ପାରୁଛନ୍ତି ସେୟାର କରନ୍ତୁ। ଯେଉଁମାନେ ଗାଣ୍ଡି ମାରୁଛନ୍ତି, ସେମାନେ ଶୁଣିକି ତାଙ୍କ ଯେନ୍ତା ଗାଣ୍ଡିଟା ଫାଟିକି ପୁରା ମେଲା ହେଇଯାଉ। खत्म।